ଇଏ ପୁରା ମାସରୁ ଦେଢ଼ ମାସ ଖଣ୍ଡେ ଆରାମସେ ରହିଯିବ। ବାସ୍ ତତେ ସେ ଯେତେ ଦୁଃଖରେ ଥିଲେ ବି, କଷ୍ଟ ଥିଲେ ବି ଆପଣ ତ କାମ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପଡ଼ିଆ ଲାଇଫ୍ ବ୍ଲଗ୍ରେ। ମହାପ୍ରଭୁ ଜଗନ୍ନାଥ କୃପାରୁ ଓ ମା ବାଗଦେବୀଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସି ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ହେଉଛି ମଙ୍ଗଳବାର ଆଉ ଟାଇମ୍ ହେଲାଣି ଆସିକି 1:15 ବାଜିଲାଣି, ଠିକ୍ ଅଛି। ତ କାମ ସରିଯାଇଛି। କାମ ସରିଲେ ବି, ନ ସରିଲେ ବି, ଆଉ ଆପଣମାନେ ଯେତେ ଦୁଃଖରେ ଥିଲେ ବି, କଷ୍ଟରେ ଥିଲେ ବି, ଆପଣଙ୍କୁ ତ କାମ କରିବାକୁ ପଡ଼ିବ ନା। ଯେତେବେଳେ ଆମେ ନେଇଛନ୍ତି କାହାର କାମ କପଡ଼ା, ତ ସେଟା କରିବାକୁ ପଡ଼ିବ। ମନରେ ହଜାରେ କଷ୍ଟ ଥିଲେ ବି ତାକୁ ଲୁଚେଇକି ହସିବାକୁ ପଡ଼ୁଛି ଆଉ କାମ ତ କରିବାକୁ ପଡ଼ିବ। ଆଉ ଏଠି ବର୍ଷା ଜୋର ହେଉଛି, ଠିକ୍ ଅଛି। ବର୍ଷା ଜୋର ମାନେ ମାନେ ଆପଣ ଯେତିକି ବର୍ଷା ଅଛି, ଆପଣ ଘରୁ ବାହାରି ପାରିବେନି, ସେଇ ଟାଇପ୍ର। ତ ବର୍ଷା ପାଗରେ କିଛି ଖାଇବା ପାଇଁ ବି ଇଚ୍ଛା ହେଉଛି। ତ ମୁଁ ଆପଣଙ୍କ ସହିତ ମାନେ ମୁଢ଼ିରେ କିଛି ରେସିପି ସେୟାର କରିବି, ଆପଣ ସେଇଟାକୁ ଦେଖିବେ। ମାନେ ସେ ଭିଡ଼ିଓଟା ବହୁତ ଦିନରୁ ମୁଁ ବନେଇକି ରଖିଥିଲି। ତ ଭାବୁଛି ଏଥିରେ ଅପଲୋଡ଼ କରିବି, ଟ୍ରାଏ କରିବି ଅପଲୋଡ଼ କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ଆଉ ଏଠି ଦେଖନ୍ତୁ, ଗୋଟେ ବ୍ଲାଉଜ୍ କଟିଂ କରି ରଖିଛି। ଏଇଟା ସାଦା ବ୍ଲାଉଜ୍ଟା। ଆଉ ଗୋଟେ ବ୍ଲାଉଜ୍ ପଡ଼ିଛି ଏଠି ଟେବଲ୍ ଉପରେ କଟିଂ କରିବା ପାଇଁ, ତ ସେଇଟା ବି କଟିଂ କରିବି। ତ ଦୁଇଟା ତା ବ୍ଲାଉଜ୍ ଗୋଟେ କଷ୍ଟମର୍ର। ତ ଏଇଟା ତ କଟିଂ ହେଇସାରିଛି ନା, ଆଗରୁ ହିଁ କଟିଂ କରିଦେଇଥିଲି। ତ ମୁଁ କେମିତି କ'ଣ କଟିଂ କରୁଛି, ସେଇଟା ବି ଦେଖିବେ। ଆଉ ଯେ ଯଦି ଜାଣିବାକୁ ଚାହୁଁଛନ୍ତି କେମିତି କ'ଣ କଟିଂ କରିଛି ମୁଁ, ତ ମୋତେ କମେଣ୍ଟରେ ବି କହିବେ, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ, ମାନେ ଆପଣ ହସିବେ କି କ'ଣ କରିବେ ମୁଁ ଜାଣିନି। ଦେଖନ୍ତୁ, କେଉଁମାନଙ୍କୁ କେଉଁମାନେ ପସନ୍ଦ କୁହନ୍ତୁ। ମାନେ ଇଏ ହେଉଛି ତେନ୍ତୁଳିର କହୁଛନ୍ତି ଖଟା ମିଠା ଆଚାର, ବୁଝିଲ। ସବୁବେଳେ ମୁଁ ଯେବେ ବି ଦୋକାନକୁ ଯାଏ, କେବେ ବି ଯାଏ କ'ଣ ଆଣିବା ପାଇଁ, ଏଥିରୁ ଗୋଟେ ମାଳ ନେଇକି ଆସେ। ଆଉ ଏଇଟା ମୋର ଚାଲିଯିବ, 8 ଦିନ ଖଣ୍ଡେ ଚାଲିଯିବ, 8-15 ଦିନ। ତ ଭଲ ଲାଗୁଛି ଆକୁ, ମାନେ ବହୁତ ଖୁସି ଲାଗୁଛି, ଠିକ୍ ଅଛି। ଆଉ ପିଲାଦିନେ ତ ମାନେ ପିଲାଦିନେ କ'ଣ କରିବୁ ଆମେ ଜାଣିଛନ୍ତି? ପିଲାଦିନେ ଗଛରୁ ଯେଉଁ ତେନ୍ତୁଳି ଝଡ଼େ ନା, ତ ମାଙ୍କଡ଼ ଯାହା ଖାଇକି ପକେଇଥିବ, ଯେଉଁଟା ଭଲ ଥିବ, ସେଥିରେ କ'ଣ କରୁ, ଲୁଣ ଆଉ ଶୁଖିଲା ଲଙ୍କା କରିକି ଭାଜିକି ନେଇଥିବୁ। ଆଉ ମାନେ ତାର କରିକି ଆମେ ଖାଇଦେଉ, ଭାତ ସହିତ ଖାଇଦେଉ। ତ ଏବେ ତ ତେନ୍ତୁଳି ମିଳୁନି, ବୁଝିଲେ ନା, ଗଛ ଅଛି ତ ତେନ୍ତୁଳି ମିଳିବ। ତ ଆଣିଲି ହେରି ଏଇଟା। ପ୍ରାୟ ଆଣେ ମୁଁ ହେଲା, ଆଉ ଗାଳି ବି ଶୁଣିବା ପାଇଁ, ଠିକ୍ ଅଛି। ଖାଇଲେ ଭଲ ନୁହଁ କୁହନ୍ତି, କିନ୍ତୁ ମୁଁ ଖାଏ ମାଇଣ୍ଡ ଫ୍ରେଶ୍ ପାଇଁ। କାରଣ ଆମେ ତ ଏମିତି, ମୋର ତ ଏମିତି କିଛି ଅଭ୍ୟାସ ନାହିଁ ଯେ କ'ଣ ଖାଇବା ପାଇଁ। ତ ମାଇଣ୍ଡ ଫ୍ରେଶ୍ ହୁଏ ଆଉ ଯେତେ ବି ଟେନସନ୍ ଥିଲେ ଟିକେ ଗୋଟେ ପାଟିରେ ପକେଇଦେଲେ ମାନେ ମୁହଁର ସ୍ୱାଦ ବି ବଦଳିଯାଏ ଆଉ କାମ କରିବାକୁ ଇଚ୍ଛା ଲାଗେ, ଠିକ୍ ଅଛି। ତ ଅଧିକା ନେଇ ତ ମୁଁ ପ୍ରିଫର ଏଇଟା ଯଦି ନ ଆଣିବି, ତ ଆଉ ଗୋଟେ ଆସୁଛି, ମାନେ ଖଟା ମିଠା ଯେଉଁ ଇଏ ଟାଇପ୍ର ଚକୋଲେଟ୍ ଆସୁଛି ନା, ସେଗୁଡ଼ା ଆଣେ, ଠିକ୍। ଆ ବଦଳରେ ସେଇଟା ଆଣେ। ଏଇଟା ଯଦି ମିଳିବ ଏଇଟା ଆଣେ, ନହେଲେ ସେଇଟା ଆଣେ। ଆଉ ମାନେ ମୁଁ ଆକୁ ଚକୋଲେଟ୍ ପରିକା ୟୁଜ୍ କରେ, ଠିକ୍। ଆଉ ଯେତେବେଳେ ମାଇଣ୍ଡ ଟିକେ ବୋର୍ ଲାଗେ ୟା କ'ଣ ଲାଗେ, ଏଥିରୁ ଗୋଟେ କାଢ଼ିକି ପାଟିରେ ପକେଇଦିଏ। ଆଉ ଆକୁ କୁହନ୍ତି ତେନ୍ତୁଳି ଆଚାର, ବୁଝିଲେ। ଆଚାର ତ କେଉଁ ପଟରୁ ଦେଖାଯାଉନି, ବାସ୍ ତେନ୍ତୁଳି ହିଁ ଦେଖାଯାଉଛି, ବୁଝିଲେ। ଆଉ ଏଥିରେ ଦେଖନ୍ତୁ, ଯେଉଁ ମରିଚର ମଞ୍ଜି ଅଳ୍ପ ଅଳ୍ପ ଲାଗିଯାଇଛି। ମାନେ ତ ଠିକ୍ ଅଛି, ଛାଡ଼ନ୍ତୁ ସେ କଥା। ତ ଦେଖନ୍ତୁ କେତେ ଗରମ, ବୁଝିଲେ, ମାନେ ଝାଳ। କାରଣ ଫ୍ୟାନ୍ ଅଛି, ମାନେ ଲାଇଟ୍ ବି ଅଛି, କିନ୍ତୁ ବନ୍ଦ କରିଦେଇଛି। କାରଣ କାହିଁ କହିଲେ, ଯଦି ମୁଁ ଫ୍ୟାନ୍ ଅନ୍ କରି ତ ମୁଁ ଆପଣଙ୍କୁ ଯେଉଁ କହୁଛି, ସେ ସାଉଣ୍ଡଟା ପୁରା ଦବି ଯାଉଛି ବହୁତ ଜୋରସେ। ଆଉ ମୁଁ ଏଠି ମୋବାଇଲ ଦ୍ୱାରା ହିଁ ମୁଁ ଯାହା ରେକର୍ଡ଼ିଂ କରୁଛି, ମାନେ ମୋବାଇଲରେ ହିଁ, ମୋ ପାଖରେ ସ୍ପିକର୍ ନାହିଁ। ଆଉ ଯଦି ଆପଣମାନେ ସପୋର୍ଟ କରିବେ, ମୁଁ ତା ବି ଆଣିବି, ଠିକ୍। ତ ଆପଣମାନଙ୍କ ସପୋର୍ଟ ହିସାବରେ ସବୁକିଛି, ଠିକ୍ ନା। ତ ଚାଲନ୍ତୁ, ବେଶୀ ଗପିବାନି। ତ ଷ୍ଟାର୍ଟ କରି କାମ ତ କରିବାକୁ ପଡ଼ିବ। ଆହୁରି ଗୋଟେ କଥା, ଯଦି ଆପଣଙ୍କୁ କଷ୍ଟ ହେଉଛି ମନରେ ନା, କଷ୍ଟଟାକୁ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ, ହେଲା। ତ ଆଜିର ଡେଟ୍ରେ ଯଦି ଆପଣଙ୍କ ପାଖରେ କାମ ଅଛି ଆଉ ଆପଣ କାମ କରିପାରୁଛନ୍ତି ତ ଠିକ୍। ଯଦି ଆପଣ କୌଣସି କାମକୁ ନାହାନ୍ତି ଆଉ ଆପଣଙ୍କ କାମ ଆସୁନି, ତ ଆପଣ କାହା ପାଇଁ ବି ଯୋଗ୍ୟ ନୁହଁ, ଚାହେ ଘର ବାଲା ହଉ, ଚାହେ ବାହାର ବାଲା ହଉ, ଠିକ୍। ତ ସବୁବେଳେ କର୍ମ କରିବାକୁ ଚେଷ୍ଟା କରନ୍ତୁ। ତ ମୁଁ ଏ ଜିନିଷଟା ବହୁତ ଡେରିରେ ବୁଝିଲି, ହେଲା। ତ ଠିକ୍ ଅଛି, ଚାଲନ୍ତୁ। ତ ଏ ତ ଗୋଟେ ବ୍ଲାଉଜ୍ କରିବା। ତ ଆର ହିଁ କଷ୍ଟମରର ବ୍ଲାଉଜ୍ ଏଇଟା ଗୋଟେ, ତ ତାକୁ ବି କଟିଂ କରିଦେବା। ଠିକ୍ କଟିଂ କରିସାରିଲା ପରେ ଟ୍ରାଏ କରିବି ମୁଁ ଆପଣଙ୍କୁ ଦେଖେଇବା ପାଇଁ। ଠିକ୍ ଅଛି, ଦେଖନ୍ତୁ, ଏଇଟା ମୁଁ ଅସ୍ତ୍ରକୁ ପକେଇଛି ଆର ତ କଟିଂ କରିବା ପାଇଁ। ଆଉ ଆର ସାୟଦ ଆର ଯେଉଁ କଟିଂଟା ତ ମୁଁ ଆପଣଙ୍କ ସହିତ ସେୟାର କରିବି। ବ୍ଲାକ୍ ଆସୁଛି ପୁରା, ଦେଖନ୍ତୁ। ଆର ଯେଉଁ କଟିଂଟା ଭାବୁଛି କଟିଂ କରିବା ଭିଡ଼ିଓଟା ଅପଲୋଡ଼ କରିବି ବୋଲି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ନ ଯଦି ହେଉଛି, ଆର ବି ଏ 32 ସାଇଜ୍ର ବ୍ଲାଉଜ୍ ନା, ଯଦି ଆପଣମାନଙ୍କୁ ଦରକାର ତ ମୁଁ ଆର ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଆପଣ ସେଠି ଯାଇକି ଦେଖିପାରିବେ ଆର କଟିଂ ମୁଁ କେମିତି କରୁଛି। ଠିକ୍, ତ ଚାଲନ୍ତୁ କଟିଂ କରିବା ଫାଷ୍ଟ, ତାପରେ ମୁଁ ସିଲେଇଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଆଉ ଭିଡ଼ିଓକୁ ମତଲବ ଭିଡ଼ିଓକୁ ସ୍କିପ୍ କରିବେନି, ଆରମ୍ଭ ଶେଷ ଯାଏଁ ଦେଖିବେ। ତ ମୁଁ ମୋର ଏଠି ପଳେଇ ଆସିଛି କଟିଂ କରିବାକୁ। କଟିଂ ବି କରିସାରିଛି, ଯେଉଁକି ମୋତେ ବହୁତ ଭଲ ଲାଗେ କଟିଂ କରିବା। ସିଲେଇ ଅର୍ ହେମିଂଠୁ, ମାନେ ମସିନ୍ ସିଲେଇ ଅର୍ ହେମିଂଠୁ ମୋତେ କଟିଂ କରିବା ବହୁତ ଭଲ ଲାଗେ। ତ ମୁଁ ଏଠି ଦେଖନ୍ତୁ 34 ସାଇଜ୍ର, ସରି, 32 ଆପଣଙ୍କୁ କହିଥିଲି, 32 ନୁହଁ, 34 ସାଇଜ୍ର ବ୍ଲାଉଜ୍ଟା ଆଉ ମୋର କଟିଂ କରିସାରିଛି। ଆଉ ଡବଲ୍ କଟୋରୀ ବ୍ଲାଉଜ୍ଟା ଆଉ ଯେଉଁ ଯେଉଁ ଫୁଲ୍ କଟିଂ ଭିଡ଼ିଓ ନା, ମୁଁ ମୋର ଅନ୍ୟ ଚ୍ୟାନେଲ୍ରେ ଅପଲୋଡ଼ କରିଛି। ଆଉ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି କ୍ଲିକ୍ କରି ଦେଖିପାରିବେ। ମାନେ ପୁରା ଯେଉଁ ବି ନୂଆ ବି ଶିଖିଛନ୍ତି ନା, ସେମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ସେମାନେ ଗୋଟେ ଥରେ ହିଁ ପୁରା ଶିଖିଯିବେ। ପୁରା ଡିଟେଲ୍ସରେ ମୁଁ ବୁଝେଇଛି। ତ ଆପଣ ଏ ଯେଉଁ ଲିଙ୍କ୍କୁ କ୍ଲିକ୍ କରିକି ଦେଖିପାରିବେ। ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ କନଫ୍ୟୁଜନ୍ ହୋଇ କିଛି ବି ହେବେନି, ପୁରା ଧ୍ୟାନ ସେ ଦେଖିବେ। ଆଉ ମୁଁ ପୁରା ଭଲସେ ବୁଝେଇଛି। ତ ଯଦି ଭଲ ଲାଗେ ମୋର ସେଇ ଭିଡ଼ିଓଟି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆମର ଏଇ ଯେଉଁ ଚ୍ୟାନେଲ୍ ଅଛି, ଆକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଠି ମୋର ଦେଖନ୍ତୁ କଟିଂ ସରିଯାଇଛି। ତ ମୁଁ ଏ ଯେଉଁ କପଡ଼ା ଅଛି, ମେନ୍ କପଡ଼ା ଉପରେ ରଖିକି ଅସ୍ତ୍ରକୁ କାଟି ଦେଉଛି। ସବୁବେଳେ ତ ଅସ୍ତ୍ର ମେନ୍ କପଡ଼ାଠୁ ଅଧିକ ହିଁ କଟିବ, ମାନେ ଅସ୍ତ୍ରଠୁ ମେନ୍ କପଡ଼ା ଅଧିକ କଟିବ। ଟିକେ ବଡ଼ କରିକି କାଟିବା ଆମେ ଯେତେବେଳେ କଟିଂ କରିବା। ଏ ଯେଉଁ କପଡ଼ାଟା ଦେଖୁଛନ୍ତି, ପୁରା ସୂତା କେମିତି ବାହାରେ ଦେଖନ୍ତୁ। ତ ଦେଖିପାରୁଥିବେ, ଏଇ ଟାଇପ୍ର କପଡ଼ା ଆସୁଛି। ଆଉ ସିଲେଇଲା ବେଳେ କେତେ ପ୍ରୋବ୍ଲେମ୍ ହେବ, ଆପଣ ନିଜେ ହିଁ ବୁଝିପାରୁଥିବେ। ସେଥିରେ ବି ଏକ୍ସଟ୍ରା ଚାର୍ଜ ନିଆ ହେଉନି। ସେଇ ସେମ୍ ନର୍ମାଲ୍ ବ୍ଲାଉଜ୍ ଯେତିକି, ଟିକେ ରଫ୍ ରଫ୍ର ବ୍ଲାଉଜ୍ ସେତିକି, ସବୁ ସେଇ ସିଲେଇ ଗୋଟେ କରୁଛନ୍ତି। ଯଦି ଆମେ କଷ୍ଟମରକୁ କହିବା ନା, ସେ ବି ବୁଝିବେନି, ଠିକ୍ ନା? ତେଣୁ ଯାହା ହେଲେ ତ କରିବାକୁ ପଡ଼ୁଛି କାମ। ଆଉ ଏଇ ଯେଉଁ କପଡ଼ା ବହୁତ ରଫ୍ କପଡ଼ା, ତାକୁ ସିଲେଇଲା ବେଳେ ବହୁତ ପ୍ରୋବ୍ଲେମ୍ ହଁ ମୋତେ। ତ ଦେଖିକି ଟିକେ ସିଲେଇବା ଆମେ। ଦେଖନ୍ତୁ, କେତେ ସୂତା ବାହାରିକି ଅଛି, ଦେଖିପାରୁଥିବେ ତ। ଆଉ ଏ ଟାଇପ୍ର କପଡ଼ାକୁ ସବୁବେଳେ ସିଲେଇଲା ପରେ ଇଣ୍ଟରଲକ୍ କରିବେ। ତ ମୋର କଟିଂ ସରିଯାଇଛି, ତ ଲାଷ୍ଟ ଏଇଟା ଅଛି। ଆଉ ମୁଁ ଆପଣଙ୍କୁ ଭିଡ଼ିଓର ଆରମ୍ଭରୁ କହିଥିଲି, ମୁଁ ଆପଣଙ୍କ ସହିତ କିଛି ରେସିପି ସେୟାର କରିବି ମୁଢ଼ିର, ଯେଉଁକି ମାନେ ବହୁତ ଦିନରୁ ମୁଁ ବନେଇକି ରଖିଛି। ଆଉ ଜଲ୍ଦି ଧ୍ୟାନ ସେ ଦେଖନ୍ତୁ, ମୁଁ ବହୁତ ମାନେ ଜଲ୍ଦି ହିଁ ବନେଇଛି ଭିଡ଼ିଓ, ମାନେ ବହୁତ ସର୍ଟକଟ୍ରେ। ତ ଏଠି ହେଉଛି ମୁଢ଼ି। ମୁଁ ଆଉ ଏଇ ଯେଉଁ ମୁଢ଼ିର ବନେଇବା ପାଇଁ, ଦେଖନ୍ତୁ, ଚଟପଟା ମୁଢ଼ି ବନେଇବା ପାଇଁ ମୁଁ କ'ଣ ନେଇଥାନ୍ତି? ଏଠି ନେଇଛି ମାନେ ଭୁଇଁଚଣା, ସୋରିଷ, ରସୁଣ ଛଡ଼େଇକି ନେଇଛି ତିନିଟାରୁ ଚାରିଟା, ଆଉ ଶୁଖିଲା ଲଙ୍କା 8ଟା 10ଟା ନେଇଛି ମୁଁ ତାର ଡେମ୍ଫ କାଢ଼ିକି, ଆଉ ଭୃଷଙ୍ଗ ପତ୍ର ଧୋଇକି ମୁଁ ରଖିଛି। ଏତିକି ହେଇଗଲା ଆମର। ଏତିକ ଏତିକି ହିଁ ସାମାନ ଲାଗିବ। ଆଉ ଟିକେ ଲୁଣ ଲଙ୍କା କ'ଣ ଲାଗିବ ଏଥିରେ, ଆପଣ ଘର ସାମାନ ହିଁ କରିବେ। ମୁଁ ଏଠି ଯେଉଁ କଡ଼େଇ ବସିଛି, ଏଥିରେ ମୁଁ ନମକିନ୍ ବନେଇବି ବୋଲି ତେଲ ଗରମ କରିଛି। ତ ସେଇ ଯେଉଁ ତେଲ ଗରମ ହେଇଗଲାଣି, ସେଥିରେ ଦେଖନ୍ତୁ, ମୁଁ ଏମିତି ରଖିବି ଜାଲି, ଛାଣିବା ଯେଉଁ ଜାଲି ରୁହେନି, ସେଥିରେ। ଆଉ ସେଥିରେ ମୁଁ ପୁରା ମାନେ ଭୁଇଁଚଣାକୁ ଦେଇଦେବି। ଠିକ୍ ଅଛି, ତ ଗରମ ତେଲରେ ଏମିତି ରଖିଦେବି। ତ ମଝିରେ ମଝିରେ ଏମିତି ଚାମଚ ସାହାଯ୍ୟରେ ଚଲେଇଦେବି। ଏଥିରେ କ'ଣ ସୁବିଧା ହେଉଛି ଜାଣିଛନ୍ତି କି? ଯେ ଆମେ ଯେମିତି ତେଲରେ ପକେଇବା ତାକୁ, ତ ପୁରା ବାଦାମ କ'ଣ ମାନେ ଭୁଇଁଚଣା ପୁରା ତେଲରେ ପୁରା ଏତେ ହେଇଯିବ, ତାକୁ ଆମେ କାଢ଼ିଲା ବେଳେ ବହୁତ ପ୍ରୋବ୍ଲେମ୍ ହେବ ଗୋଟେ ଗୋଟେ କରିକି। ଆଉ ଦେଖନ୍ତୁ, କେତେ ଇଜିଲି ଏଥିରେ ଭୁଇଁଚଣା ଫ୍ରାଏ ହେଇଗଲାଣି, ତେଲରେ ଛଣା ହେଇଗଲାଣି। ତାକୁ ଆମେ କାଢ଼ିଦେବା ଏଥିରେ ଯେଉଁ ପ୍ଲେଟ୍ରେ। ଏଠି ଦେଖନ୍ତୁ, ଭୁଇଁଚଣା ଦେଖ କଲର୍ କେମିତି ଗୋଲ୍ଡେନ୍ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗା ନେଇଛି, ଯେଉଁକି ମୁଢ଼ି ରହିକି ଆଉ ଜାଗା ଖାଲି ରହିବ, ସେ ପ୍ରକାର ଘାଣ୍ଟିବା ପାଇଁ ସୁବିଧା ହେବ। ତ ସେଥିରେ ଯେଉଁ ଗରମ କରିକି ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ତେଲ ନେଇପାରିବେ। ସୋରିଷ ଦେଲି ଯେଉଁ ରଖିଥିଲି। ସୋରିଷ ଫୁଟି ସାରିଲା ପରେ ରସୁଣକୁ ଦେବି। ଆଉ ଏଥିରେ ମୁଁ ଜାଳ ସ୍ପିଡ଼ ରଖିଛି, ହେଲା, ଗ୍ୟାସ୍କୁ ସ୍ପିଡ଼ ରଖିଛି, ସ୍ଲୋ କରିନି ମୁଁ। ରସୁଣ ଅଳ୍ପ ଭାଜି ହେଇସାରିଲା ପରେ ଶୁଖିଲା ଲଙ୍କା ଦେବି। ତାପରେ ଯେଉଁ ଭୃଷଙ୍ଗ ପତ୍ରକୁ ଆମେ ରଖିଛେ, ତାକୁ ଆକୁ ଭଲସେ ଧୋଇକି ନେଇଦେବା, ତାକୁ ଦେବା। ତ ଟିକେ ଫ୍ରାଏ ହେଇସାରିଲା ପରେ ଏବେ ମୁଁ କ'ଣ ଜାଳରକୁ ସ୍ଲୋ କରିଦେଇଛି, ମାନେ ସିମ୍ରେ କରିଦେଇଛି। ତାପରେ ହଳଦୀ ଦେଲି ଆଉ ଶୁଖିଲା ଲଙ୍କା ଦେଲି ମୁଁ ଆଉ ଲୁଣ ଦେଲି। ଆପଣ ଆପଣ ଟେଷ୍ଟ ହିସାବରେ ଶୁଖିଲା ଲଙ୍କା ଆଉ ଲୁଣ ଦେବେ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ଆଉ ଲୁଣ ଦେବେ। ଆଉ ହଳଦୀ ଟିକେ କଲର୍ ପାଇଁ, ଯେମିତି ମୁଢ଼ିର କଲର୍ ଚେଞ୍ଜ ହୁଏ ସେଇ ହିସାବରେ ଦେବେ। ଆଉ ଏଠି ଦେଖନ୍ତୁ, ମୁଁ ଭାଜି ଦେଇଛି, ଯେଉଁ ଯେଉଁକି ଭାଜିଛି ମୁଁ ରସୁଣ ପୁରା ଗୋଲ୍ଡେନ୍ ହେଇଯାଇଛି, ମାନେ ଗୋଲ୍ଡେନ୍ କଲର୍ ହେଇଯାଇଛି, ଯେମିତିକି ରସୁଣକୁ ଚୋବେଇଲେ କୁରକୁରା ହେବ, ସେଇ ଟାଇପ୍ର। ତାପରେ ସେ ଗରମ ତେଲରେ ହିଁ, ଯେଉଁ ଭାଜିବା ତେଲରେ ହିଁ ତା ଭୁଇଁ ଚଣାକୁ ଦେଇଛି। ତାପରେ ଯେତିକି ମୁଢ଼ି ଅଛି ତାକୁ ଦେଇଛି, ଦେଖନ୍ତୁ ପକେଇଛି। ଆଉ ଏମିତି ପୁରା ଘାଣ୍ଟିବା। ଦେଖନ୍ତୁ, ମୁଁ ସେଥିଲାଗି ବଡ଼ ଗୋଟେ ଜାଗା ନେଇଛି, ଯେଉଁକି ମୁଢ଼ି ଘାଣ୍ଟିଲା ବେଳେ ଆମର ତଳ ଯେମିତି ନ ପଡ଼ିବ। ଦେଖନ୍ତୁ, ମୁଢ଼ି ରହିକି ଆଉ ଜାଗା ଏତିକ ସ୍ପେସ୍ ଅଛି। ଆକୁ କ'ଣ କରିବା? ଭଲସେ ମିକ୍ସ କରିବା। ତ ଯେମିତିକି ଏ ଯେଉଁ ହ୍ୱାଇଟ୍ କଲର୍ ମୁଢ଼ି, ତ କଲର୍ ପୁରା ଚେଞ୍ଜ ହେଇଯାଏ। ଦେଖନ୍ତୁ, ଆଉ କେତେ ସୁନ୍ଦର ଦେଖାଯାଉଛି ଆର। ଆଉ ଆ ସହିତ କ'ଣ ନା ଆପଣ ଗୋଟେ ଏୟାର କଣ୍ଟେନର୍ ଡବାରେ ଆପକୁ ରଖିଦେବେ, ଆଉ ଇଏ ପୁରା ମାସରୁ ଦେଢ଼ ମାସ ଖଣ୍ଡେ ଆରାମସେ ରହିଯିବ। ବାସ୍ ସର୍ତ୍ତେ ସେଥିରେ ପବନ ନ ଯିବ, ଏଇ ଟାଇପ୍ରେ କଣ୍ଟେନର୍ ଡବାରେ ହିଁ ରଖିବେ। ଆଉ ଦେଖନ୍ତୁ, ଆର ବାସ୍ନା କେତେ ଜୋରସେ ଆସୁଛି। ଆପଣ ତ ନିଜେ ବନେଇବେ ଯେତେବେଳେ ଅନୁଭବ କରିପାରିବେ। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏଇ ଯେଉଁ ମୁଢ଼ିର ଯେଉଁ ରେସିପି ନା ଝାଲ ମୁଢ଼ି, ତ ଆକୁ ନିଶ୍ଚୟ ବନେଇବେ ଆଉ ଖାଇବେ, କେମିତି ଲାଗେ ନିଶ୍ଚୟ କହିବେ।